ଆପଣ ଟିକେ ବୟସ ଯେମିତି କଣ ପାଇଁ ବଲୁଛି ବୟସ ଗୋଟେ ଖୁସିର ବୟସ ଆଉ ତାଙ୍କେ ରୋଷେଇ କରୁଛନ୍ତି ତ ତାଙ୍କେ ନୂଆ ରୋଷେଇ ଆଜି ଆଇଛନ୍ତି ତାଙ୍କେ କରିବେ ଏମିତି ତାଙ୍କେ ତ କରୁଛନ୍ତି ତାଙ୍କର ଆଣ୍ଡା ତରକାରୀ କଲେ ବାତି କଲେ ଆଣ୍ଡା ଭୁଜିଆ କରୁଛନ୍ତି ଆଉ ସଇଲାରୁ ଖାଇବା ଆଉ ତମେ କିଏ କହୁଛ କଣ ପାଇଁ ବୟସ ବୟସ ଦ୍ୱାର ମାନେ ରଖିକି ବଇଛେ ମଶା ଖାଉନି ତମକୁ আর মশা খাইলে এটা রক্তি যারা কর্ণাটক অক্সিজেন କରିଦଉଛି ଆଉ କେବେ କରିବା ସେଥିରେ ମଶା ମରିଯାଉଛି ମଶା ମାରି ମଶା ମାରିଲେ ମଶା ଗୋଟେ ଜୀବନ ଅଛି ମଜାକୁ ମାରିଲେ ଆଉ ସାପ ଲାଗିବ ଏମିତି ଗୋଡେଇ ଦେଲେ ଏଟା ଭଲ ଅଛି ଆରାମରେ ମଶାକୁ ସେ ମାରନ୍ତିନି କାମୁଡ଼ିଲେ ତାକୁ ତାପରେ ତୋପଡେ ଆଉ ବାପାରେ ତ ଘରକୁ ଆମର ବାରରେ ଫେମସ ହଉଛି ବୁଝିଲେ କି ଆମର ଗାଁ ଯେତେବେଳେ